सुख करता दुख हरता वार्ता विघ्नाची दुर्वी पुरवी प्रेम कृपा जयाची सर्वांगी सुंदर ओटी शेंदुराची कंठी झळके माळ मुक्ता फळाची जय देव जय देव। मोर काम 90% सरीगलानी डाक्टर काम सैलानी आई कौन कौन आइटम पायस राइस खटा डाली पनीर सैलानी ना कौन एटा कौन अच्छी थी काटा कुटी चलती तुम कटाणी कटारे काटुଛୁ मिस्त्री मारुଛୁ आम हेल्पर छिड़ा सही तो तुम कौन लगुच के खुशी लगुच जबर दुख हरता वार्ता विघ्नाची दुर्वी पूर्वी प्रेम कृपा जयाची सर्वांगी सुंदर उदिशेंदुराची कंठी झळके माळ मुक्ता फळाची जय देव जय देव जय देव जय देव जय मंगल मूर्ती हो श्री मंगल मूर्ती दर्शन मात्रे मान कामना पूर्ती जय देव जय देव ओ गजानन सर्वतमन ओ गजानन ओ सर्वतमन बाबा तेरे नाम दिल
एटे सब आमर भाईचारा सब कहते एटे सब भाई भाई लोग सब Welcome to our party villa. ଆସନ୍ତୁ ଏଇଠି ଆମର ଅଛନ୍ତି ଯେ ବାବୁ ଟିକେ ଆଣନ୍ତୁ ଟିକେ जे बा तुम तो ये सब नातिया मैंने अच्छा कौन ये खुशी रे टिके गोटे हो कौन गोटे ଆରେ ଗୋଟେ ସ୍ମୃତି ନାତିଆ ମାନେ ଅଛନ୍ତି ଯେ ଇଏ ଆମର ପୂଜା ଅନୁଷ୍ଠାନ ତେଣୁ ତାଙ୍କୁ କିଛି ରହସ୍ୟ କରିକି ଆଜି କହିହେବନି ସେଥିପାଇଁ ମୁଁ ଟିକେ ବର୍ତ୍ତମାନ ଚୁପ୍ ଅଛି ଠାକୁରଙ୍କ ପୂଜା ସରିଲା ପରେ ଯୋଜନାଟି ସମ୍ପର୍କରେ ନିହାତି କିଛି ହେବ ତା ବି ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ ଆପଣଙ୍କୁ ଜୟ ଜଗନ୍ନାଥ ଜୟ ଗଣେଶ। आज पूरा हीरो है तुम देखा है आज पूरा हीरो ड्यूटी जाए नी कौन कह आज गोटे गणेश पूजा उपलक्षे कौन गोटे हाँ जेबे केते कौन पचार रोषे केते बाट कौन गला कि कौन बुझीदवा ଆଜି କ'ଣ କେମିତି ରୋଷେଇ ସରଞ୍ଜାମ କ'ଣ କେମିତି କରିଛ ଟିକେ ତା ବାବଦରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ। ତମେ ସଦାବେଳେ ଆମ ଗାଁର ଯାହା ଅନୁଷ୍ଠାନ ଯାହା ବି ହେଲେ ଅନୁଷ୍ଠାନରେ ତମେ ସଦାବେଳେ ମୁଖ୍ୟ ରୋଷେଇଆ ହିସାବରେ ଆସିକି ତମେ କାର୍ଯ୍ୟ କରୁଛ ତେଣୁ କ'ଣ କେମିତି ଆଜି ଛୁଆମାନଙ୍କର ସାହାଯ୍ୟ ସହଯୋଗରେ ତମେ କେମିତି କ'ଣ ରୋଷେଇର ଆୟୋଜନ କରିଛ ଲୋକଙ୍କ ପାଇଁ ତା ବିଷୟରେ ଟିକେ କିଛି ରୋଷେଇ ସବୁବେଳେ ହେଉଛି ସବୁ ବର୍ଷ ଦୀର୍ଘ 8 ବର୍ଷ ହେଲା ଚାଲୁଛି ଗଣେଶ ପୂଜାରେ ମୁଁ ଭାରି ଖୁସି ମୁଁ ସବୁବେଳେ କରୁଛି କାମ ମୁଁ 3ଟା କାମ ଧରିଥିଲି କାଲି ବାଧ୍ୟରେ ପିଲାଙ୍କର ଆସିବି ଆଉ ସେତିକି ଖୁସି ସହଯୋଗ ଅଛି ସତରେ କହିବି ନା କ'ଣ ଆଇଟମ୍ ଆଜି ହେଉଛି ଆଇଟମ୍ କ'ଣ କ'ଣ ପାସେ ରାଇସ୍ ଖଟା ତରକାରୀ ଡାଲି ପନିର ହେଇଛି ଫିଙ୍ଗର ହବ ପିଲାଙ୍କର ଏତିକି ମନ ଖୁସି ଆମର ଭାଇ ଆମର ବସୁଛନ୍ତି ରମେଶ ଭାଇ ଗ୍ରାମର ବୟସ୍କ ପୂଜା ବି ଷ୍ଟାର୍ଟ ହେଇଛି ଆମ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି ସୋନୁ ଭାଇ କହିଲେ କ'ଣ ଅସୁବିଧା ନା ଛାଡ଼ା ହଉନି ଏଇଟା ଭାଇରାଲ ହବନି କ'ଣଟା କାହିଁ ମୁଁ ସବୁ କହିସାରିଲିଣି ଅନିଲ ତାଙ୍କର ଆଜି ବହୁତ ବ୍ୟସ୍ତରେ ଆଜି ଅଛନ୍ତି ସେ ଦେଖନ୍ତୁ ପୂଜା ଷ୍ଟାର୍ଟ ହେଇଗଲାଣି କଳସ ବି ରେଡି ହେଇସାରିଲାଣି
କରିଦେଲି ହାଇ କରିଦେଲି ହାଇ କରିଦେଲି ବାଇ କରିଦେଲି ବାଇ କରିଦେଲି ବାଇ କରିଦେଲି ଏଇଟା କ'ଣ ଏପଟେ ଅର୍ପଣ କରିକି ବର୍ତ୍ତମାନ ତଳକୁ ପୁଣି ଧୀରେ ଧୀରେ ପ୍ରବେଶ କରୁଛନ୍ତି। ମୁଁ ଗୋଟେ ନମ୍ବର ଦଉଛି ଲେଖନ୍ତୁ କିଏ ଯଦି କରିବେ ତାର
ଡିସ୍କସନ୍ ଚାଲିଛି ଏଠି। ପିଲା ନା ସବୁ ଅଛି।